ଦିନ ଥିଲା। ମଣିଷର ମୁଖ୍ୟ କାମ ଥିଲା ସକାଳ ହେଲେ ଖାଦ୍ୟ ଖୋଜିବା। ଆଉ ସେ ଦିନର ଖାଦ୍ୟ ମିଳିଗଲେ ଦିନର ଚିନ୍ତା ଯାଉଥିଲା। ଆର ଦିନ ଆସିଲେ ସେଇ ଚିନ୍ତା ପୁଣି ଘାରୁଥିଲା। ଖାଦ୍ୟ ପାଇଁ ସେ ଅନେକ ଦୂର ଯାଏଁ ଯାତ୍ରା କରୁଥିଲା। କେବେ ଖାଦ୍ୟ ମିଳୁଥିଲା, ଆଉ କେବେ ମିଳୁ ହିଁ ନଥିଲା। ତା ଭବିଷ୍ୟତ ଅନିଶ୍ଚିତତାରେ ଭରପୁର ଥିଲା। କିନ୍ତୁ ଦିନେ ମଣିଷ ଧ୍ୟାନ ଦେଲା। ଫଳ ଖାଇ ମଞ୍ଜି ଫୋପାଡ଼ିଲେ ଅଳ୍ପ ଦିନ ପରେ ସେ ମଞ୍ଜିରୁ ନୂଆ ଗଛ ହଉଛି। ସେ ବୁଝିଲା, ସେଇ ମଞ୍ଜିରୁ ଆଉ ଖାଦ୍ୟ ମିଳୁଛି। ସେଇଠି ଶିକାର ଛାଡ଼ି ଚାଷ ଆରମ୍ଭ ହେଲା। ଯେବେ ଚାଷ ଆସିଲା, ଖାଦ୍ୟର ଅନିଶ୍ଚିତତା କମିଲା, ଗାଁ ବଢ଼ିଲା, ସଭ୍ୟତା ଆରମ୍ଭ ହେଲା। ଏହିପରି ଭାବେ ଇତିହାସ ବଦଳିବା ଆରମ୍ଭ ହେଲା। ଏହି ଭିଡ଼ିଓରେ ଏତିକି। ନେକ୍ସଟ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କମେଣ୍ଟ କରନ୍ତୁ।